ଏଟାର ସବୁଠୁ ଅଲ୍ଲା ଯୁକି ଶାଶୁ ଯିଏକି ମଜା ହେଇଥିବା ବାସନକୁ ଫୁଣି ମାଜିବା ପାଇଁ ଭୋଗ ଦେଉଛନ୍ତି। ଭଲ ହେଇଛି ଯେମିତି ଗରମ କରିବୁ ସେମିତି ଫଳ ଖାଇବୁ ହେଲା। ତାପରେ ବର୍ତ୍ତମାନ ଆମର ସୁଟ୍ ଚାଲିଛି କମଜୋରୀ ଭିତରେ ଅଧ ଯୋଉ ଭିଡ଼ିଓ ଆପଣ ଦେଖିଛନ୍ତି ସେ ନାଁ କ'ଣ ଦିଆହେଇଛି ତାକୁ ଜାଣିସାରିବେନି। ଆମେ ତ ଫାଇନାଲ କରୁନୁ କୋଉ ଯନ୍ତ୍ର ରଖିବା ସେଇ ଭିଡ଼ିଓର ପାଣି ଭାବୁଛୁ ସମୟ ନଥିଲା ବେଳେ ପେଟ୍ରୋଲ ଢାଳି ମାରିଦେଲେ ବୋହୂକୁ ଉଦ୍ଧତ ବୋହୂକୁ ଶାଶୁ ଆଉ ବର୍ତ୍ତମାନ ସେଉ କିଲୋ ହଉଛି 210 ଟଙ୍କା। ଆପଣ ଯଦି ଚାହିଁବେ ନାସପାତି ନେଇ ଆସିପାରିବେ ସେଉ ନହେଲେ ନାହିଁ ହର୍ଲିକ୍ସଟା ନେଇକି ଆସନ୍ତୁ ଭାଇଙ୍କ ଦେହ ଖରାପ। ଆଜ୍ଞା ନମସ୍କାର, ମୁଁ କହିବାକୁ ଚାହୁଁଛି ମୋ ସ୍ୱାମୀଙ୍କ ପାଇଁ ଦୟାକରିକି ହର୍ଲିକ୍ସ ଆଉ ହର୍ଲିକ୍ସ ବିସ୍କୁଟ ଆଉ ଯାହା ବି ଖୁସିରେ ଆଣିପାରିଲେ ବିଷ ବି ଆଣିପାରିବେ ବୁଡ଼ିକି ନୁହଲୁ ତୋତେ ନବାକୁ ଆସୁଛୁ କଟ କଟ କଟରା କାଚିକି ପଡି ତମ ଫୋନ ଛଡ଼ାଇ ଦେବୁ ଫୋନ ଛଡ଼ାଇବି କାଚିକି ପଡ଼ ଫୋନ ଧର ତିନି ଥର ମୁଁ ପଡ଼େ ତାକୁ ଆସିକି ବର୍ତ୍ତମାନ ସୁଟିଂ ଟିକେ ଅଫ୍ ଅଛି, ଲଞ୍ଚ ଟାଇମ୍ ବର୍ତ୍ତମାନ ଆମେମାନେ ବସିଛୁ ଖାଇବା ପାଇଁ, 3 ବାଜିଗଲାଣି, ଭୋକ ତ ବହୁତ ଜୋରେ, ତ ସମସ୍ତେ ପୁରା ରେଡି ଅଛନ୍ତି ଖାଇବା ପାଇଁ। ଚିକେନ ନେଇଛି ମିଛ ଦ୍ୱାରା ମଟନ ପକ୍ଷୀ ଲାଗିଥିଲା
Lagi di sini, lagi di bawah dulu deh. Bawah dulu deh. Bawah dulu deh, agresif bawah dulu deh.